ରାତିରେ ମା ଭଉଣୀ ଉପରକୁ ଆଖି ଉଠାଇ ଚାହିଁଲେ ତ ଆଖି ମୁଁ ତାଡ଼ି ଦିଏ। ଆଉ ତୁ ମୋ ହାତରେ ହାତ ଦେଇଦେଲୁ ତ ଏ ହାତ ମୋପାଡ଼ିକି ସେ ହାତରେ ଧରେଇ ଦେବି ଭାଇ। ହାତ ଛାଡ଼। ଆଉ କେବେ ଯଦି ମୋ ଆଡ଼କୁ ଆଖି ଉଠେଇକି ଚାହିଁଛୁ ତ ଆଖି ଦିଟାକୁ ତଳି ଯାବି। ଶଳା ହାଣ୍ଡିଆ ଫେରି ଯାଇଛୁ ମୋ ହାଣ୍ଡିଆ କମ୍ଭେଡ଼ ତ ଜୀବନଟା ଆହୁରି କମ୍ଭେଇ ଦବ।